ଆସନ୍ତୁ ଆମେ ବୁଲେଇ ନେବୁ କାର୍ତ୍ତିକ ମାସରେ ଏକ ସୁନ୍ଦର ଶୈବପୀଠ। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ଥିବା ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏକ ସୁନ୍ଦର ଶିବ ମନ୍ଦିର। ମନ୍ଦିରଟି ଛତିଶଗଡ଼ରେ ରହିଛି, କିନ୍ତୁ ପୂଜକ ଓଡ଼ିଶାର ଏବଂ ପୂଜା ପଦ୍ଧତି, ପରମ୍ପରା, ରୀତିନୀତି ସବୁ ଓଡ଼ିଆଙ୍କ ଢଙ୍ଗରେ ହୁଏ। ଆଉ ମନ୍ଦିରଟି ଦେଉଡ଼ା ମନ୍ଦିର ଭାବେ ଉଭୟ ରାଜ୍ୟର ଲୋକ ଜାଣନ୍ତି। ମନ୍ଦିରରେ ପୂଜା ପାଆନ୍ତି ବାବା ଝାଡ଼େଶ୍ୱର। ଏହି ସ୍ଥାନକୁ ଯିଏ ବି ଥରେ ଆସିଛି ସେ ବାରମ୍ବାର ଏହି ସ୍ଥାନକୁ ଆସିବାକୁ ମନ ବଳାଇଛି। ଏହି ସ୍ଥାନକୁ ଦେଖିଲେ ଏମିତି ଲାଗେ ଯେମିତି ପ୍ରକୃତି ରାଣୀ ତାର ସମସ୍ତ ସୌନ୍ଦର୍ଯ୍ୟକୁ ଏହି ସ୍ଥାନରେ ହିଁ ଠୁଳ କରିଦେଇଛି। ଆଉ ଏଠିକାର ଆଟ୍ମୋସ୍ଫିୟରଟା ବହୁତ ବଢ଼ିଆ ଲାଗୁଛି, ଜଙ୍ଗଲ ଏରିଆ। ଆଉ ଏଠି ଶିବ ଠାକୁର ନିଜେ ଆବିର୍ଭାବ ହୋଇଛନ୍ତି। ଆଉ ସେଠିକାର ଏଠିକାର ମୁଁ ଯାହା ଏଠି ଶୁଣିବାକୁ ପାଇଲି କି ଏଠିକାର ଯେଉଁ ଲିଙ୍ଗ ଅଛନ୍ତି ନିଜକୁ ନିଜ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି, ତ ସେଇଟା ଶୁଣିକି ବହୁତ ଭଲ ଲାଗିଲା। ଆଉ ମୁଁ ଯାହା ଲୋକ କଥାରୁ ଶୁଣୁଛି ଯେ ଏଠି ଯାହା ବି ମାନସିକ କରନ୍ତି ଲୋକମାନେ ପୂର୍ଣ୍ଣ ହୁଏ ବୋଲି, ତ ଏଠିକି ଆସିକି ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। ଆଉ ଟିକେ ନାକୁ ଏଇଟାକୁ ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ, ପ୍ରଶାସନ ଯଦି ଟିକେ ନାକୁ ଇମ୍ପ୍ରୁଭ୍ କରନ୍ତା ତ ବହୁତ ବଢ଼ିଆ ଲାଗନ୍ତା। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶ୍ୱାସ ରହିଛି ବର୍ଷର ଯେଉଁଦିନ ବି ବାବା ଝାଡ଼େଶ୍ୱରଙ୍କୁ ଜଳ ଅର୍ପଣ କରିଲେ ତାହାର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ସ୍ଥାନରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଶିବରାତ୍ରି, କାର୍ତ୍ତିକ ସୋମବାର ଏବଂ ଶ୍ରାବଣ ସୋମବାରରେ ବୋଲବମ୍ ଭକ୍ତମାନେ ବହୁ ଦୂରଦୂରାନ୍ତରୁ ଆସି ବାବା ଝାଡ଼େଶ୍ୱରଙ୍କୁ ଜଳ ଅର୍ପଣ କରିବାର ଦେଖିବାକୁ ମିଳିଥାଏ। ଏହି ମନ୍ଦିରର ଇତିହାସ ବହୁତ ପୁରୁଣା ଏବଂ ବହୁ ବର୍ଷ ହେଲା ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଶିବଶମ୍ଭୁ ପୂଜା ପାଇଁ ଆସୁଛନ୍ତି। ଆମର ପରିବାର ପାଞ୍ଚ ପିଢ଼ି ଆଗରୁ କାନ୍ଦାମୂଲ ଖୋଲିବାକୁ ଆସିଥିଲେ, କନ୍ଦମୂଲ ଯେଉଁ ଜଙ୍ଗଲରେ ମିଳୁନି, ଖୋଲିବା ସମୟରେ ଶିବଙ୍କର ମୁଣ୍ଡରେ ଶାବଳଟି ବାଜିଗଲା। ବାଜିବା ଦ୍ୱାରା ଶିବଙ୍କର ମୁଣ୍ଡରୁ କ୍ଷୀର ପାଣି ରକ୍ତ ବାହାରିଲା। ବାହାରିବାରୁ ବୁଢ଼ୀ ଦେଖିଲା କ'ଣ ବାହାରୁଛି ପାଣି ପାତାଳରୁ ବୋଲିବାରୁ ବୁଢ଼ାଗୁଡ଼ା ବୁଢ଼ାବୁଢ଼ୀ ଆସିଥିଲେ କାନ୍ଦା ଖୁଣ୍ଡ ଖୋଲିବାକୁ। ବୁଢ଼ାଗୁଡ଼ା କହିଲା, ଆସ ଆସ ଦେଖ, ସେ ବୁଢ଼ା ବୋଲିଲା କ'ଣ ଚେରମୂଲରେ ଜଙ୍ଗଲ ଭିତରେ ବାଜି ଯାଇଥିବ ଛାଲ ବୋଲିକି ତା ମାଟି ପାଟି ଦେଇକିରି ଗଲେ। ଗଲାପରେ ସେମାନେ ରାତିରେ ଶୋଇଲେ, ଶୋଇଲା ସମୟରେ ସ୍ୱପ୍ନ ହେଲା ସେମାନଙ୍କୁ, ମୋତେ କ'ଣ ମାରିକିରି ତୁମେ ଆସିଛ, ଚାଲ ପୂଜାପାଠ କରିବ ତୁମେ ଆସ। ନାଇଁ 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 ନାଇଁ, ବୁଢ଼ା କହିଲା, ଆମେ କନ୍ଦମୂଲ ଖାଇବା ଲୋକ ଫଳମୂଲ, ଆମେ ପୂଜାପାଠର ବିଧିବିଧାନ ଆମେ ଜାଣୁ। ନାଇଁ ନାଇଁ, ମୁଁ ଆବିର ଅଛି, ତୁମେ ଏକା ଆସିକି ପୂଜା କର ବୋଲିକିରି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ତାପରେ ସେ ଗାଁର ଲୋକ କହିଲା, ଆଗରେ ତ ଆଜ୍ଞା ଏଇଠି ଗୋରୁ ଗୋଟେ ସେଠି ଗୋରୁ ଗୋଟେ, ସାଙ୍ଗରେ ଘର ନାହିଁ, ଗୁଟଲା ଘର ଥିବାରୁ ସିଏ କହିଲା କି ଚାଳ ମୁଁ ରାତି ତିନି ହେଲେ, ଆମେ କାଲି ବୁଢ଼ୀ ସାଙ୍ଗରେ ଯାଇଥିଲୁ, ଆମେ ରାତିରେ ସ୍ୱପ୍ନ ହେଲେ ଭଗବାନ ଆସିଲେ ତାକୁ ଯିବା, ହେଲେ ଆମେ କେମିତି ଯିବୁ ଜଙ୍ଗଲ ଭିତରେ। ନାଇଁ ନାଇଁ, ମୁଁ ଗଥିରେ ଚିହ୍ନ ଦେଇ ଆସିଛି କାଲି ଯିବା, ହେଲେ ସେ ଚିହ୍ନ ଦେଖିକି ଆସିଲା ଭିତରେ ତାପରେ ଭଗବାନ ଖୋଜିଲେ ଯେ ପାଖରେ ପାତାଳରେ ଥିଲେ, ମାଟି ଖୋଲିକରି ଦେଖିଲେ ସିଆଳି ଲଟା ଥିଲା ଅଧିକ, ଏବେ ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ବୋଲେ ସେ ଗଛ ମାଡ଼ି ବସିଛି ଚାରିଆଡ଼େ, ସିଆଳି ଲତାରେ ଅଛି ସେ ଆମର ମାଆ ଠାକୁରାଣୀଙ୍କ ପାଖରେ ଭାରାଦାୱାନୀ ବୋଲିବେ ସେଇଠି ଅଛି, ଆପଣମାନେ ଦେଖିପାରିବେ ଏମିତି ହେଲେ। ଆପଣମାନେ କାହାଣୀରେ କିମ୍ବା ଏମିତିରେ ବି ଶୁଣିଥିବେ ଆଳୁ ଖୋଳୁ ଖୋଳୁ ମହାଦେବ। ଏହି ମନ୍ଦିରର ଇତିହାସ ମଧ୍ୟ ଠିକ୍ ସେହିଭଳି, ବହୁତ ବର୍ଷ ପୂର୍ବରୁ ଅର୍ଥାତ୍ ରାଜା ରାଜୁତି କାଳରୁ ଏକ ବୃଦ୍ଧା ଦମ୍ପତି ଜଙ୍ଗଲ ମଧ୍ୟକୁ କନ୍ଦା ଆଣିବା ନିମନ୍ତେ ଯାଇଥିଲେ। କନ୍ଦା ମାନେ ବୁଝିପାରିଲେ ତ, ମାନେ ଶାବଳ। ଶାବଳ ଦ୍ୱାରା ଖୋଳୁ ଖୋଳୁ ହଠାତ୍ ମାଟିରୁ ରକ୍ତ ବାହାରିଥିଲା। ବୃଦ୍ଧା ଦମ୍ପତି ଏହା ଦେଖି ଭୟଭୀତ ହୋଇ ଘରକୁ ଫେରିଯାଇଥିଲେ। ସେହିଦିନ ହିଁ ରାତ୍ରି ସମୟରେ ପ୍ରଭୁ ଶିବଶମ୍ଭୁ ସ୍ୱପ୍ନରେ ଆସିଥିଲେ ଏବଂ କହିଥିଲେ, ତମେ ମୋ ପାଖକୁ ଆସି ମାରିକି ଚାଲିଗଲ, ଆଜିଠାରୁ ତମେମାନେ ମୋତେ ପୂଜା କରିବ। କିନ୍ତୁ ଏହି ବୃଦ୍ଧା ଦମ୍ପତି କହିଲେ, ପ୍ରଭୁ ଆମକୁ କ୍ଷମା କର, ଆମେ ତ ପୂଜା ପଦ୍ଧତି ଜାଣିନୁ, କେମିତି ପୂଜା କରିବୁ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ପରଦିନ ସକାଳେ ଏହି ବୃଦ୍ଧା ଦମ୍ପତି ଏହି ସମସ୍ତ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ସମସ୍ତ ଗ୍ରାମବାସୀ ସେହି ସ୍ଥାନକୁ ଯାଇଥିଲେ ଏବଂ ସେହି ସ୍ଥାନଟିକୁ ଖୋଳିକି ଦେଖିଲେ। ସେହି ସ୍ଥାନଟି ଘଞ୍ଚ ଏବଂ ବୁଦାଲଟାରେ ପରିପୂର୍ଣ୍ଣ ଥିଲା। ସେଠାରେ ଏକ ଲିଙ୍ଗକୁ ଦେଖିଥିଲେ। ସେହି ସ୍ଥାନରେ ଶିବଶମ୍ଭୁଙ୍କ ଆବିର୍ଭାବ ହୋଇଥିଲେ ବୋଲି ଜଣାଯାଏ। ସେହି ଦିନଠାରୁ ସେହି ବୃଦ୍ଧା ଦମ୍ପତି ସେହି ସ୍ଥାନରେ ପୂଜା କରିବାର ଆରମ୍ଭ କରିଥିଲେ। ଆମେ ଆସିଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମଥର ଆସିଲୁ, ଭାରି ଭଲ ଲାଗିଲା। ଏ ପାଖର ବାତାବରଣ ବହୁତ ଶାନ୍ତଶିଷ୍ଟ ଏବଂ ପରିବାର ସହିତ ଆସିକି ବୁଲିବା ଦେଖିବା ବହୁତ ଭଲ ଲାଗେ। ଆଉ ବାବାଙ୍କୁ ଦେଖିକି ଦର୍ଶନ କରିକି ଆଜି ବହୁତ ଭଲ ଲାଗିଲା। ସୁବିଧା ତ ଏଇଠି ସବୁ ଅଛି ମୋ ହିସାବରେ, ବାକି ପାଣିର ସମସ୍ୟା ଟିକେ ଅଛି ଯାହା ଲାଗୁଛି, ଲାଇଟ୍ର ଟିକେ ବି ପ୍ରୋବ୍ଲେମ୍ ଅଛି। ଆମର ଗୋସେଇଙ୍କ ସାଙ୍ଗରେ ମୁଁ କଥା ବି ହେଉଥିଲି, ବାକି ବର୍ତ୍ତମାନ ତ ସବୁ ଠିକ୍ ଅଛି। ପ୍ରଭୁ ଶିବଶମ୍ଭୁ ଝାଡ଼ ମଧ୍ୟରେ ପୂଜା ପାଉଥିବାରୁ ସମସ୍ତେ ଶିବଶମ୍ଭୁକୁ ବାବା ଝାଡ଼େଶ୍ୱର ନାମରେ ପୂଜା କରି ଆସୁଛନ୍ତି।
ଆଉ ଆଜି ପର୍ଯ୍ୟନ୍ତ ସେହି ବୃଦ୍ଧା ଦମ୍ପତିଙ୍କ ବଂଶଜମାନେ ହିଁ ସେହି ମନ୍ଦିରରେ ପୂଜା କରନ୍ତି। ବର୍ଷ ସାରା ଓଡ଼ିଶା, ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟରୁ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମନ୍ଦିରଟି ଛତିଶଗଡ଼ରେ ରହିଛି, କିନ୍ତୁ ଓଡ଼ିଶାର ପୂଜକ ପ୍ରତିଦିନ ପୂଜା କରନ୍ତି। ସେଥିପାଇଁ ତ କୁହାଯାଏ ରାଜ୍ୟ ଦୁଇଟି କିନ୍ତୁ ମନ୍ଦିର ଗୋଟିଏ ଏବଂ ଭଗବାନ ବି ଗୋଟିଏ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।